ସାଙ୍ଗମାନେ ଆପଣମାନେ ବିଲକୁଲ ବି ବ୍ୟସ୍ତ ହୁଅନ୍ତୁନି। ଆଜି ରାଜବୀର ବଞ୍ଚିଯିବେ ତ ରାଜବୀର ବଞ୍ଚିବେ, କିନ୍ତୁ ଆଗକୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ ନ କରି ଫୁଲ୍ ଭିଡ଼ିଓ ୱାଚ୍ କରନ୍ତୁ। ତ ଯେମିତି ଆପଣମାନେ ଦେଖିଥିଲେ ଆଦ୍ୟାକୁ ଫୋନ୍ ଆସିଥିବ ଯେ ରୋଶନୀ ଜଲ୍ଦି ଆସି ପହଞ୍ଚ, ମୋତେ କିଛି ଗୁଣ୍ଡା ବାଟରେ ଘେରି ବହୁତ ଜୋର ପିଟୁଛନ୍ତି, ମୁଁ ଜାଣିପାରୁନି ଏମାନେ କିଏ। ତ ସେଇଠି ରୋଶନୀ କ'ଣ କରୁଥିବ ନା ଅଂଶକୁ ଡାକି ଜଲ୍ଦି ଜଲ୍ଦି ଗାଡ଼ି ଚଲେଇ ଯାଉଥିବେ ରାଜବୀର ପାଖକୁ। ଆଉ ରୋଶନୀ କହୁଥିବ ଅଂଶ ଜଲ୍ଦି ଟିକେ ଚାଲ, ନହେଲେ କିଏ ଜାଣେ ସେମାନେ ଯଦି ରାଜବୀରକୁ ପିଟି ପିଟି ମାରିଦିଅନ୍ତି। ତ ଯେଉଁ କିଛି ଗୁଣ୍ଡା ରାଜବୀରକୁ ବହୁତ ଜୋରରେ ପିଟାପିଟି କରି ତାକୁ ମାଡ଼ି ବସି ଧରିଥିବେ, ଆଉ ଗୋଟେ ଗୁଣ୍ଡା ସେପଟୁ ଛୁରୀ ଭୁଷିବା ପାଇଁ ଛୁରୀ ନେଇ ଆସୁଥିବ। ଆଉ ଠିକ୍ ସେଇ ଟାଇମ୍ରେ ଏଣ୍ଟ୍ରି ମାରିବ ଅଂଶ। ଆଉ ଅଂଶ ଆସି ସେ ଗୁଣ୍ଡାମାନଙ୍କୁ ଭୀଷଣ ଜୋରରେ ପିଟିବାକୁ ଲାଗିଯିବ, କିନ୍ତୁ ତା ଭିତରୁ କିଛି ଗୁଣ୍ଡା ବହୁତ ଜୋର ଆଟାକ୍ କରିବେ ରାଜବୀର ଉପରକୁ। ଆଉ ରାଜବୀର ସେଇଠି ପୁରାପୁରି ରକ୍ତାକ୍ତ ହେଇ ସେନ୍ସଲେସ୍ ହେଇଯିବ। ଆଉ ତାକୁ ସେଇ ଅବସ୍ଥାରେ ଅଂଶ ଆଉ ରୋଶନୀ ମାନେ ଆଦ୍ୟା ମିଶି ମେଡ଼ିକାଲ ଆଣି ପହଞ୍ଚିବେ। ଆଉ ମେଡ଼ିକାଲରେ ଡକ୍ଟର ଦେଖି କହିଥିବେ ଏବେ ପେସେଣ୍ଟର ଅବସ୍ଥା ବହୁତ ସିରିୟସ୍, କିନ୍ତୁ ବ୍ୟସ୍ତ ହୁଅନ୍ତୁନି, ତାଙ୍କର କିଛି ବି ହେବନି, ସେ ବହୁତ ସୁସ୍ଥ ଅଛନ୍ତି। ଆଉ ଏମିତି ଶୁଣିଲା ପରେ ଆଦ୍ୟା କାନ୍ଦିବାକୁ ଲାଗୁଥିବ। ଆଉ ଆଦ୍ୟାଙ୍କର କାନ୍ଦ ଦେଖି ବ୍ୟସ୍ତ ହୋଇ ପଡ଼ୁଥିବ ଅଂଶ। ଆଉ ଅଂଶ କହୁଥିବେ ଯଦି ଇଏ ମୋର ଆଦ୍ୟା, ତାହେଲେ ଇଏ ରାଜବୀରକୁ ନେଇ ଏତେ ବ୍ୟସ୍ତ ହୋଇ ପଡ଼ୁଛନ୍ତି କାହିଁକି? କ'ଣ ସତରେ ଇଏ ମୋ ଆଦ୍ୟା ନୁହଁ ରୋଶନୀ? ତ ଏମିତି କହୁଥିବେ। ଏପଟେ ଆପଣମାନେ ଦେଖୁଥିବେ ଯେ ମଲ୍ଲିକା ଚେୟାରରେ ବସି ଚେୟାରକୁ ଝୁଲି ଝୁଲି ବହୁତ ଖୁସି ହୋଇ ହସି ଚାଲିଥିବ। ଆଉ କହୁଥିବ ରାଜବୀର ଏବେ ତୁ ତ ମରିଗଲୁ, ଏବେ ମୋ ବାଟର କଣ୍ଟା ସାଫ ହେଇଗଲା, ଏବେ ମୁଁ ଆରାମସେ ତୋର ସବୁ ସମ୍ପତ୍ତି ଆୟନ ଜରିଆରେ ହାସଲ କରି ନେବି, ତୁ ମୋର ଆଉ କିଛି ବି କରିପାରିବୁନି, ଏବେ ତ ମୁଁ ପୁରାପୁରି କୋଟିପତି ହେଇଯିବି। ତ ଏମିତି କହି ହସୁଥିବ। ସେ ମୂର୍ଖକୁ ଜଣା ନଥିବ ଯେ ଏପଟେ ରାଜବୀର ବହୁତ ଭଲ ଅଛି ଆଉ ତା କଣ୍ଡିସନ୍ ଠିକ୍ ଅଛି ବୋଲି। ଏପଟେ ହସ୍ପିଟାଲରେ ବ୍ୟସ୍ତ ହୋଇ ପଡ଼ି କାନ୍ଦିବାକୁ ଲାଗୁଥିବ ରୋଶନୀ। ଆଉ କହୁଥିବ ତମର ଏ କ'ଣ ହେଇଗଲା ରାଜବୀର? ତମକୁ ଭାବି ମୋତେ ବହୁତ ଚିନ୍ତା ଲାଗୁଛି, ମୋ ମୁଣ୍ଡ ଖରାପ ହେଇଯାଉଛି, ଏବେ ତମ ବିନା ମୁଁ ଆୟସକୁ କେମିତି ସମ୍ଭାଳିବି? ସେ ତ ପୁରାପୁରି ଏକା ହେଇଯିବ, ତମ ସାହାରାରେ ହିଁ ମୁଁ ତାକୁ ଲାଳନ ପାଳନ କରୁଥିଲି, କାହିଁକି ନା ମୁଁ ତ ମାତ୍ର ଅଭିନୟ କରୁଛି ନା, ମୁଁ ତ ଆୟନର ପ୍ରକୃତ ମା' ନୁହେଁ, ଏଇଟା ତ ତମେ ହିଁ ଜାଣିଛ ନା। ତ ଏମିତି ତମେ ଅଧା ରାସ୍ତାରେ କେମିତି ମୋ ହାତ ଛଡ଼େଇ ଦେବା ପାଇଁ ଚାହିଁଲ? ତ ଏମିତି କହୁଥିବ। ଆଉ ସେଇଟାକୁ ଶୁଣି ନେଇଥିବ ଅଂଶ। ଆଉ ଅଂଶ କହୁଥିବ କ'ଣ କହିଲ ରୋଶନୀ? ତମେ ଆୟନର ମା' ନୁହଁ, ତାହେଲେ ତମେ କିଏ? ତମେ ତମ ସତ ମୋତେ ଲୁଚେଇଛ କ'ଣ ପାଇଁ? ତ ଏକଥା କହିଲା ପରେ ସେଇଠି ରୋଶନୀ କହୁଥିବ ନା ତ ମୁଁ ତ ଏମିତି କିଛି କହିନି, ତମକୁ କାହିଁକି ଏମିତି ଲାଗିଲା? ମୁଁ ଖାଲି ଏତିକି କହୁଛି ଯେ ରାଜବୀରଙ୍କର ଯଦି କିଛି ହେଇଯାଏ ତାହେଲେ ଆୟନର ଆଉ ମୋର କ'ଣ ହେବ? ଆମେମାନେ କ'ଣ କରିବୁ ରାଜବୀରଙ୍କ ବିନା? ତ ଏମିତି କହୁଥିବ, କିନ୍ତୁ ତା କଥାକୁ ସ୍ପଷ୍ଟ ଭାବେ ଶୁଣି ନେଇଥିବ ଅଂଶ। ଆଉ ଅଂଶ କନଫର୍ମ ହେଇଯାଇଥିବ ଯେ ଇଏ ରୋଶନୀ ନୁହେଁ ମୋ ଆଦ୍ୟା ବୋଲି। ଆଉ ଅଂଶ ମନେ ମନେ କହୁଥିବ ମୁଁ ଜାଣେ ଆଦ୍ୟା, ତମେ କ'ଣ ପାଇଁ ମୋତେ ଲୁଚଉଛ, କାହିଁକି ମୋତେ ତମ ପରିଚୟ ଦେଉନ? ହେଲେ ମୁଁ ଏଇଟା ଭଲ ଭାବେ ଜାଣିଛି, ତମେ ତ ଆୟନର ମା' ନୁହେଁ କି ରାଜବୀରଙ୍କର ପ୍ରକୃତ ସ୍ତ୍ରୀ ନୁହେଁ। ଏସବୁ କାହାଣୀ ପଛରେ ନିଶ୍ଚୟ କିଛି ନା କିଛି ରହସ୍ୟ ଅଛି, ଯାହାକୁ ମୁଁ ଦିନେ ନା ଦିନେ ଖୋଜି ଆରମ୍ଭ କରି ବାହାର କରିବି। ତ ଏପଟେ ଡକ୍ଟର ଆସି ପହଞ୍ଚୁଥିବେ। ଆଉ ସେଇଠି ଅଂଶ ପଚାରୁଥିବ ଡକ୍ଟର ଏବେ ରାଜବୀର କେମିତି ଅଛନ୍ତି? କ'ଣ ଆମେ ତାଙ୍କୁ ଦେଖା କରିପାରିବୁ କି? ତ ସେଇଠି ଡକ୍ଟର କହୁଥିବେ ବ୍ୟସ୍ତ ହୁଅନ୍ତୁନି ଅଂଶ ବାବୁ, ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କ ସାଙ୍ଗ ଏବେ ନର୍ମାଲ ଅବସ୍ଥାକୁ ଆସିସାରିଛନ୍ତି, ବାସ୍ ତାଙ୍କ ଦେହରେ କିଛି ଆଘାତ ଲାଗିଥିବାରୁ ସେ ଏବେ ସେନ୍ସଲେସ୍ ଅଛନ୍ତି, ଆଉ କିଛି ସମୟ ପରେ ତାଙ୍କର ସେନ୍ସ ଆସିଗଲେ ଆପଣମାନେ ତାଙ୍କୁ ଦେଖା କରିପାରିବେ। ତ ଆପଣମାନଙ୍କୁ କ'ଣ ଲାଗୁଛି ଯେତେବେଳେ ମଲ୍ଲିକା ଜାଣିବ ଯେ ଅଂଶ ଆଉ ଆଦ୍ୟା ମିଶି ରାଜବୀରକୁ ବଞ୍ଚେଇ ଦେଇଛନ୍ତି ବୋଲି, ତ କ'ଣ ହେବ ମଲ୍ଲିକାର ଅବସ୍ଥା? ମଲ୍ଲିକାର ସ୍ୱପ୍ନ ଆଉ ଧୂଳିସାତ ହେଇଯିବନି ତ? ମଲ୍ଲିକା ଭାବୁଛି ଯେ ରାଜବୀର ମରିଯାଇଛି ବୋଲି, ହେଲେ ରାଜବୀରକୁ ଯେତେ ପୁନର୍ଜନ୍ମ ଦେଖିବ ତ ମଲ୍ଲିକାର ହାଲତ ଖରାପ କ'ଣ ହେବ? ତ
ଆପଣମାନଙ୍କୁ ମଲ୍ଲିକାର ହାଲତ ଖରାପ ଦେଖି କେତେ ଖୁସି ଲାଗୁଛି କମେଣ୍ଟ ମାଧ୍ୟମରେ ଆନ୍ସର ଦିଅନ୍ତୁ। ଆଉ ଭଲ ଲାଗିଲେ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆଗକୁ ଆସିବ ମଲ୍ଲିକର ଭୀଷଣ ରାଜ, ଆଉ ସେ ରାଜ ଖୋଲିବ କେବଳ ରାଜବୀର। ତ ସେସବୁ ଦେଖିବା ପାଇଁ ଆପଣମାନେ ଇଣ୍ଟରେଷ୍ଟ ଅଛନ୍ତି କି ନାହିଁ, ହଁ କି ନାରେ ଜବାବ ଦିଅନ୍ତୁ।